ଆହତ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ମୁଦିନାପୁର ଠାରେ ଦୁର୍ଘଟଣାଗ୍ରସ୍ତ। ସୂଚନାନୁଯାୟୀ, ବାଲେଶ୍ୱରରେ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ହଜାରେରୁ ଅଧିକ ଲୋକଙ୍କର ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳୀକୁ ବହୁ ଲୋକଙ୍କୁ ହସ୍ପିଟାଲ ନିଆଯାଇଛି। ଏପରି ସ୍ଥିତିରେ ବାଲେଶ୍ୱରରୁ ଆହତମାନଙ୍କୁ ନେଇ ଯାଉଥିବା ଏକ ବସ୍ ପଶ୍ଚିମବଙ୍ଗ ମୁଦିନାପୁର ଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତ ଯାତ୍ରୀ ବାଲେଶ୍ୱରରୁ ବିଭିନ୍ନ ଜିଲ୍ଲାକୁ ଯାଉଥିଲେ। ଏହି ସମୟରେ ପଶ୍ଚିମ ମୁଦିନାପୁରରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୁଦିନାପୁର ନିକଟ ନ୍ୟାସନାଲ ହାଇୱେ ରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ପିକଅପ୍ ଓ ଭ୍ୟାନ୍ ସାମ୍ନାସାମ୍ନି ହେବା ଦ୍ୱାରା ବହୁ ଲୋକ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଅଲଗା ଅଲଗା ଜାଗାକୁ ପଠାଇବାର ବ୍ୟବସ୍ଥା କରିଛି।